ତମମାନଙ୍କ ଭିତରୁ କେତେ ଜଣ ଷଣ୍ଢ ଦେଖିଛ ହାତଡ଼ଗ? କେତେ ଜଣ ଦେଖିଛ ହାତ? କିଏ ଦେଖିଛ? ଆଚ୍ଛା ଆଚ୍ଛା, ହଉ ତାହେଲେ ଲୁସି ଠିଆ ହୁଅ। ହଉ ଯା ହଉ ତାଙ୍କ ନା ଲୁସି। ତମେ କହିଲ ଗୋଟେ ଷଣ୍ଢର କେତେଟା ଗୋଡ଼? ଦୁଇଟା ଗୋଡ଼ ନା ତିନିଟା ଗୋଡ଼ ନା ଚାରିଟା ଗୋଡ଼ ନା ଗୋଟେ ଗୋଡ଼? ଏଇ କେହି ତାକୁ କୁହନି, ଦୁଇଟା ନା ତିନିଟା ନା ଚାରିଟା, କେତେଟା ବାଟିରେ କୁହ, କେ ବଡ଼ ବାଟିରେ କୁହ, କହୁନ କେତେଟା? ଚାରିଟା ଗୋଡ଼। ହଉ ବାସ। ଆଚ୍ଛା ତମ ଭିତରୁ ଠିଆ ହୁଅ, ସୁନୀଲ ଠିଆ ହେଲ। ଗୋଟେ କୁକୁଡ଼ାର କେତେଟା ଶିଙ୍ଗ ସେ କହିବ? ଦୁଇଟା ଶିଙ୍ଗ, ଭେରି ଗୁଡ଼। କେହିଁ ଜାଣିଲା କୁକୁଡ଼ାର ଦୁଇଟା ଶିଙ୍ଗ? ତମେ ଦେଖିଛ କେଉଁଠି ଦେଖିଲ? କେଉଁଠି ଦେଖିଲ? ଓ ସେଇଠୁ ଦେଖିଲୁ କୁକୁଡ଼ାର ଦୁଇଟା ଶିଙ୍ଗ। ଆଚ୍ଛା ହଉ ବସା ବସା। ଆଚ୍ଛା ତମ ଭିତରୁ କହିଲା ନନ୍ଦିନୀ ଠିଆ ହେଲ, ନନ୍ଦିନୀ। ଆଚ୍ଛା ତମେ କୁକୁର ଦେଖିଛ? କୁକୁର କୁକୁର ଦେଖିନ? ଦେଖିଛ ନା ଦେଖିନ? ବସ କୁକୁର ଦେଖିନି। ଆଚ୍ଛା ତମେ କହିଲ କାର୍ତ୍ତିକ କୁକୁର ଦେଖିଛୁ? ତମ ଭିତରୁ କିଏ କୁକୁର ଦେଖିଛ ହାତରେ କହ। ଆଚ୍ଛା ହଉ ଭେରି ଗୁଡ଼। ସମସ୍ତେ ଦେଖିଛ, ମୁଁ ଏବେ ପଚାରିବି କୁନାକୁ ପଚାରିବି। କହିଲୁ କହ ମତେ କୁକୁରର କେତେଟା ଗୋଡ଼? କେତେଟା ଗୋଡ଼? ଆଚ୍ଛା କେତେଟା ଶିଙ୍ଗ? ତୁ ଦେଖିନୁ ବୋଧେ, ସିଏ କହିବ। ଦୁଇଟା ଶିଙ୍ଗ ଦେଖିଲୁ? ସେ ଦେଖିଯିବା, ତୁ କ'ଣ ଜାଣିଛୁ? ବ ସେ କୁକୁର କୁନା ଦେଖିଛି, କୁକୁରର ଯୋଡ଼େ ଶିଙ୍ଗ। ଆଚ୍ଛା ତମ ଭିତରୁ ଠିଆ ହେଲ, କେତେଜଣ ବିଲେଇ ଦେଖିଛ ହାତଟାକ? ବିଲେଇ ଦେଖିଛୁ କୋଉ? ଇଏ ସୁନିଲି ଠିଆ ହେଲୁ, ସୁନିଲି ସୁନିଲି ସୁନିଲି। ବିଲେଇ ଦେଖିଛୁ? ବିଲେଇ ରଙ୍ଗ କେମିତିଆ? ଧଳା କଳା। ଆଚ୍ଛା ବିଲେଇ କହିଲୁ, ବିଲେଇର କେତେଟା ଗୋଡ଼? ଟିକେ ରୁହ ବାଡ଼ିଗନି, ବିଲେଇର କେତେଟା ଗୋଡ଼? ଚାରିଟା ଗୋଡ଼। ଆଚ୍ଛା ତା ଲାଞ୍ଚ କେତେଟା? କେତେଟା କେତେଟା? ଦୁଇଟା ଲାଞ୍ଚ। ହା ବଢ଼ିଆ ବିଲେଇ ଦେଖିଛ, ବସ ବସ ବସ। ତିନିଟା କାଲି ଦେଖିଥିଲୁ ଲାଞ୍ଚ? ତିନିଟା ବିଲେଇ ଦେଖିଥିଲୁ? ଆ ବା କି ଚାଲାକିରେ ତୁ। ଆଚ୍ଛା ତମ ଭିତରୁ ଭାଲୁ କିଏ ଦେଖିଛ ହାତ ଡକ? ଭାଲୁ ଭାଲୁ କିଏ ଦେଖିଛ? ଭାଲୁ କିଏ ଦେଖିଛ? ଭାଲୁ ଭାଲୁ କାର୍ତ୍ତିକ ଦେଖିଛୁ? କହିଲୁ ଗାଁରେ ଦେଖି? ଆଚ୍ଛା କହିଲୁ ଆକାତ ଠିଆ ହବ। ହଁ ଏଇନା ଯଦି ଭାଲୁ ଦେଖିଥବ କହିପାରିବ। କହିଲୁ ଭାଲୁର କେତେଟା ଲାଞ୍ଜ, କେତେଟା ଗୋଡ଼, ହଁ କେତେଟା ଶିଙ୍ଗ? ହଁ ତୁ ଭାଲୁ କେଉଁଠି ଦେଖିଲୁ? ଦିଗୋଡ଼ିଆ ଭାଲୁକୁ ଗାଁ ଦେଖିଛୁ? ଆଚ୍ଛା ହଉ ବଢ଼ିଆ ଭାଲୁ ତୁ ଦେଖିଛୁ। ଆଉ ବସ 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 ପିଲେ, ଭାଲୁର କେତେଟା ଶିଙ୍ଗ? କେତେଟା କେତେଟା ଭାଲୁର? ଦୁଇଟା ଶିଙ୍ଗ। ହଉ ବସ, ତମେମାନେ ଜାଣିନ ଆଉ ଭାଲୁର ଶିଙ୍ଗ ଜାଣିନ ଆଉ। ଆଚ୍ଛା ପିଲେ ମୋତେ କୁହ, ଶୁଭଲକ୍ଷ୍ମୀ ଠିଆ ହେଲ, କହିଲ ଭାଲୁର କେତେଟା ଗୋଡ଼, କେତେଟା ଶିଙ୍ଗ? ଦୁଇଟା ଶିଙ୍ଗ। ତମେ ବି ଭାଲୁ ଦେଖିନ। ତମ ଭିତରୁ କେତେ ଜଣ ନନ୍ଦନକାନନ ଯାଇଛ ହାତ ଟେକ? ନନ୍ଦନକାନନ କିଏ ଯାଇଛ? ବାବୁ ଯାଇଛ ନନ୍ଦନକାନନ? ଠିଆ ହୁଅ। ଭାଲୁର କେତେଟା ଶିଙ୍ଗ? ଚାରିଟା ଶିଙ୍ଗ। ବସ ବସ ବସ, ଇଏ ତ ବେଶୀ ଯାଇଛି। ଆଚ୍ଛା ନନ୍ଦନକାନନ ତମେ ଛୋଟ ଯାଇଛ? ଆଚ୍ଛା କହିଲ ଏକର ଗଛ। ଭାଲୁର କେତେଟା ଶିଙ୍ଗ? ପାଞ୍ଚଟା ଶିଙ୍ଗ। ବସ ଆ ବଢ଼ିଆ ନନ୍ଦନକାନନ ଯାଇଛ। ତମ ଭିତରୁ କିଏ ଭାଲୁ ଦେଖିଛି ଆଉ ହାତରେ କହ? କହିଲୁ ତୋ ନା କ'ଣ? ସାକ୍ଷୀ। ସାକ୍ଷୀ ଠିଆ ହେଲୁ ନା ରାକ୍ଷୀ ନା ସାକ୍ଷୀ ତାଙ୍କ ନା? ସାକ୍ଷୀ ଠିଆ ହେଲ। ଭାଲୁର କେତେଟା ଶିଙ୍ଗ? ପାଞ୍ଚଟା। ଆରେ ବା ବସ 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 ବସ। ଆଚ୍ଛା ମୋତେ କୁହ,
ଭାଲୁ ଅଣ୍ଡା ଦିଏ ନା ନାହିଁ କିଏ ଜାଣିଛ ମତେ କୁହ ଆ ଦିଏ ଆଚ୍ଛା ହଉ ତାହେଲେ ଆଉ ଗୋଟେ ପ୍ରଶ୍ନ ପଚାରୁଛି ମତେ କୁହ ଗୋଟେ ଗଞ୍ଜା ଆଉ ଗୋଟେ କୁକୁଡ଼ା ଇଆଡ଼େ ଶୁଣ ହଁ ହଁ ତମେ କ'ଣ ଭାଲୁ ଦୁଇ ଜଣ ଯାକ କଥା ହେଲା ପଚାରିଲି ପଚାରିଲି ତାକୁ ନନ୍ଦିନୀକୁ ପଚାରେ କ'ଣ କହୁଛି କିଏ ଦବ ଅଣ୍ଡା ହଁ ବସ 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 ଆଚ୍ଛା ତମେ କହିଲ ଏବେ ଠିଆ ହୁଅ କୁନା କହିବ କହିଲ ମତେ ତମେ ଭାଲୁ ଦେଖିଛ ଦେଖିନ ବସ ଆଚ୍ଛା ହଉ ଏବେ ମତେ କୁହ କେତେ ଜଣ ଘୋଡ଼ା ଦେଖିଛ କୁହ ଘୋଡ଼ା ଦେଖିଛ କିଏ ଠିଆ ହେଲୁ ଏ ଅର୍ପିତା ଘୋଡ଼ା ଦେଖିଛି ଠିଆ ଆଚ୍ଛା ହଉ ଏଇଟା ଗୋଟେ ପ୍ରଶ୍ନ ପଚାରିବି ଯାହା ଯାହାକୁ ପ୍ରଶ୍ନ ପଚାରିବି ସିଏ କହିବ ଗୋଟେ ଆମ୍ବ ଗଛ ମୂଳେ କୁନା ଆଉ ମାମାଲି ବସିଥିଲେ କୁନା ଆଉ ମାମାଲି ବସିଥିଲେ ସେ ଆମ୍ବ ଗଛରୁ ଚାରିଟା ପଣୁସ ପଡ଼ିଲା ତାହେଲେ କୁନା କେତେଟା ନେବ ଆଉ ମାମାଲି କେତେଟା ନେବ ଯାହାକୁ ପଚାରିବି କହିବ କୁନା କେତେଟା ନେବ ଆଉ ମାମାଲି କେତେଟା ନେବ ଆକାଶ କହିବ ଇଏ ଦୁଇଟା ନେବ ସେ ଦୁଇଟା ନେବ ଆକାଶ କହିଲା ଯେ ଆମ୍ବ ଗଛରୁ ଯେଉଁ ଚାରିଟା ପଣୁସ ପଡ଼ିବ ମାମାଲି ଦୁଇଟା ନେବ ଆଉ କୁନା ଦୁଇଟା ନେବ ବସ ଆଉ କିଏ କହିପାରିବ ଆଉ କିଏ କହିପାରିବ ନାହିଁ ଏ ନନ୍ଦିନୀ କହିବ ନନ୍ଦିନୀ କହିଲୁ ଏଇ ନନ୍ଦିନୀ କହିପାରିବନି କହିଲୁ ଆଉ କିଏ କହିବ ଆଉ କିଏ କହିବ ତୁ କହିବୁ କହିଲୁ କିଏ କେତେଟା ନେବ ସିଏ ନେବ ଦୁଇଟା ଆଚ୍ଛା କହିଲୁ ଚିନୁ ଚିନୁ କହିଲୁ ବଡ଼ ବାଟରେ କହ ହଁ ରାଇଟ୍ ଆନ୍ସର ଆମ୍ବ ଗଛରେ ପଣୁସ ହୁଏନି ତ ଇଏ ଦୁଇଟା ନେବ ସିଏ ଦୁଇଟା ନେବ କେହି ଜାଣିଲୁ ହଁ ତାହେଲେ ଗୋଟେ କୁହ ଆଉ ଗୋଟେ ପ୍ରଶ୍ନ କୁହ ଏଇଟା ହେଉଛି ଶେଷ ପ୍ରଶ୍ନ ଆଚ୍ଛା ତମେ ମତେ କହିଲ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ କହିଲୁ ଆକାଶ କହିବ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ପଶିବନି କହୁନୁ କିଏ କହିବ ମାମାଲି କହିଲ ମାମାଲି ଟିକେ ଆଗକୁ ଆସି କୁହ ମାମାଲି କୁହ ନା ପୁରା ନାଁଟା କୁହ କିଏ କହିବ ପୁରା ନାଁଟା ଶୁଭଲକ୍ଷ୍ମୀ କୁହ ନରେନ୍ଦ୍ର ଦାମୋଦର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଚ୍ଛା ବସ ମତେ କୁହ ଓଡ଼ିଶାର ସବୁଠୁ ବଡ଼ ନଦୀ ନାଁ କ'ଣ କ'ଣ ଭେରି ଗୁଡ୍ ବସ ଆଚ୍ଛା ଆମ ରାଜ୍ୟର ନାଁ କ'ଣ ହଁ ଆଚ୍ଛା ଆମ ଜିଲ୍ଲାର ନାଁ କ'ଣ ଖୋର୍ଦ୍ଧା ଆଚ୍ଛା ମତେ କୁହ ଏବେ ମତେ କୁହ ଜାତିର ପିତା ଜଣେ ଜଣେ କୁହ କ'ଣ ମହାତ୍ମା ଗାନ୍ଧୀ ଆଚ୍ଛା ମହାତ୍ମା ଗାନ୍ଧୀ ଶୁଣ ଟିକେ ପାଟି କରନି ଆଚ୍ଛା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ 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 ହଁ ନବୀନ ପଟ୍ଟନାୟକ କହିବ ଏମିତି କହିବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଚ୍ଛା ଓଡ଼ିଶାର ରାଜଧାନୀ ନାଁ କ'ଣ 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 ହଁ ଭୁବନେଶ୍ୱର ବସ ଭାରତର ରାଜଧାନୀ ନାଁ କ'ଣ ଜଣେ କହିବ କ'ଣ ଦିଲ୍ଲୀ ହଁ ବସ ଆଚ୍ଛା ମତେ କୁହ କ'ଣ ଖାଇଲେ ରାଗ ପୋଡ଼େ ଭେରି ଗୁଡ୍ ସମସ୍ତେ ବସ ଏତିକିରେ ଆଜି କ୍ଲାସ୍